ସବୁ ପ୍ରତୀକ୍ଷାର ହୋଇଛି ଅବସାନ। ପ୍ରଥମ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲିଛି। 46 ବର୍ଷ ପରେ ଖୋଲିଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର। କିନ୍ତୁ ବର୍ତ୍ତମାନ ରତ୍ନଭଣ୍ଡାରକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଗତକାଲି ରତ୍ନଭଣ୍ଡାର ପ୍ରସଙ୍ଗ ସମେତ ନକଲି ଚାବି ଓ ଦୁର୍ନୀତି ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ ଟାର୍ଗେଟ୍ କରିଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। କଟକ ନିଶ୍ଚନ୍ତ କୋଇଲି ଅହମ୍ମଦ ବକ୍ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ସେ ପୂର୍ବର ବିଜେଡି ସରକାର ଉପରେ ବର୍ଷିଛନ୍ତି। ସେ କହିଥିଲେ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ସମସ୍ତଙ୍କୁ ଜେଲ୍କୁ ପଠାଇଲେ ଜେଲ୍ରେ କୋଠରୀ ଅଭାବ ପଡ଼ିବ, ଅଳିଆ ହଟାଇବାକୁ ପଡ଼ିବ। ତେଣୁ ଆସନ୍ତା ବଜେଟ୍ରେ ଜେଲ୍ ବିଭାଗ ପାଇଁ ଅଧିକ ଅର୍ଥ ବ୍ୟୟବରାଦ ଆବଶ୍ୟକତା ଅଛି ବୋଲି ସାଂସଦ ଭର୍ତ୍ତୃହରି ମହତାବ ବିଜେଡିକୁ ଟାର୍ଗେଟ୍ କରି କହିଥିଲେ। ଏପଟେ ଭର୍ତ୍ତୃହରିଙ୍କ ଏହି ଅଳିଆ ସଫା ଉପାଖ୍ୟାନ ନେଇ ପ୍ରତିକ୍ରିୟା ରଖିଥିଲେ ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ଦେବାଶିଷ ଭର୍ତ୍ତୃହରିଙ୍କୁ ଟାର୍ଗେଟ୍ କରି କହିଛନ୍ତି, ଭର୍ତ୍ତୃହରି ସ୍ପଷ୍ଟ କରନ୍ତୁ ଅଳିଆ କିଏ, କେଉଁ ଦଳରେ ଅଳିଆ ଅଛନ୍ତି, ଅଳିଆ ସଫା ଉପାଖ୍ୟାନରେ କାହାକୁ ଇଙ୍ଗିତ କରିଛନ୍ତି, ତାଙ୍କ ଦଳରେ ନା ଆମ ଦଳରେ, ତାହା ସ୍ପଷ୍ଟ କରନ୍ତୁ। ଦୀର୍ଘ ବର୍ଷ ଧରି ବିଜେଡିରେ ଥିଲେ, ଯଦି ଅଳିଆ ଥିଲେ ଫୋରମରେ କହିବାର ଥିଲା, ଏବେ ଦଳ ପରିବର୍ତ୍ତନ କରିଥିବାରୁ ଏପରି କଥା କହୁଛନ୍ତି ବୋଲି ଦେବାଶିଷ କହିଛନ୍ତି। ସେ ଆହୁରି କହିଛନ୍ତି, ଭର୍ତ୍ତୃହରି ଏବେ ଶାସକ ଦଳରେ ଅଛନ୍ତି, ତେଣୁ ଏହାର ଯାଞ୍ଚ କରି ଯେତେ କୋଠରୀରେ ଭର୍ତ୍ତି କରିବା କଥା କରନ୍ତୁ। ଅଳିଆ ସମାଜରେ ଅଛନ୍ତି ନା ରାଜନୈତିକ ଦଳରେ ଅଛନ୍ତି, ତାହା ନିର୍ଦ୍ଦିଷ୍ଟ ଭାବେ କହିଥିଲେ ଭଲ ହୋଇଥାନ୍ତା ବୋଲି ଦେବାଶିଷ କହିଛନ୍ତି। ଏହାସହ ତାଙ୍କୁ ଆହୁରି ଟାର୍ଗେଟ୍ କରି କହିଥିଲେ, ଏପରି ଅବାନ୍ତର ପ୍ରସଙ୍ଗ ନ ଉଠାଇ ସଂସଦରେ ମହାନଦୀ ପ୍ରସଙ୍ଗ ଉଠାନ୍ତୁ ଭର୍ତ୍ତୃହରି। ତେବେ ଭର୍ତ୍ତୃହରି କାହାକୁ ଅଳିଆ କହି ଇଙ୍ଗିତ କଲେ ତାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ତେବେ କିଏ ସେ ଅଳିଆ, ନବୀନଙ୍କ ଦଳରେ କାହାକୁ ଟାର୍ଗେଟ୍ କଲେ ଭର୍ତ୍ତୃହରି, ଏଭଳି କିଛି ଅନେକ ପ୍ରଶ୍ନ ଏବେ ସାଧାରଣରେ ସୃଷ୍ଟି ହୋଇଛି। ରିପୋର୍ଟ ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।